ଜଗତସିଂହପୁର ଜିଲ୍ଲାର ରାହାମା ନିକଟରେ ବିଜୁ ଜନତା ଦଳ ତରଫରୁ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ ଓ ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କ ସହିତ ଓ ବିଭିନ୍ନ ବରିଷ୍ଠ ନେତାଙ୍କ ସହ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନା ସିଏ ବଞ୍ଚିଥିବା ପର୍ଯ୍ୟନ୍ତ କେହି ବନ୍ଦ କରିପାରିବେନି ବୋଲି କହିଥିଲେ। ଆଉ ଏଇଥର ନିର୍ବାଚନ ଜିତିଲେ ଏକାଥରକେ 2 କିସ୍ତିର ଟଙ୍କା ଲୋକଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ଆପଣମାନେ ଖୁସି ତ ଲୋକଙ୍କୁ କହିଥିଲେ ଏବଂ ଲୋକମାନେ ଉତ୍ସାହିତ ହୋଇ ବିଜେଡ଼ି ଜିନ୍ଦାବାଦ କହି ନାରା ଲଗାଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।